ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ରଥ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଆଷ୍ଟ୍ରୋ ଓଡ଼ିଶାକୁ। ଆଜି ଆମେ ଜାଣିବା କୁଣ୍ଡଳୀର ପ୍ରକାର ଓ ଭେଦ, ମାନେ ଆମ ଭାରତ ବର୍ଷରେ କେଉଁ କେଉଁ ପ୍ରକାରର ଜନ୍ମ କୁଣ୍ଡଳୀ ବା ଜନ୍ମ ଜାତକ ପ୍ରଚଳିତ ହେଉଛି ଏବଂ ସେଗୁଡ଼ିକ କୋଉ କୋଉ ପ୍ରକାରର, ଆଉ ଆମେ ତାକୁ କିଭଳି ଭାବରେ ଦେଖିବା ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ସାଧାରଣତଃ କୁଣ୍ଡଳୀ ହେଉଛି ତିନି ପ୍ରକାରର। ତିନି ପ୍ରକାରର କଣ କଣ? ଯୋଉଟା କି ପ୍ରଥମେ ହଉଛି ଦକ୍ଷିଣ ଭାରତୀୟ କୁଣ୍ଡଳୀ ବା ସାଉଥ ଇଣ୍ଡିଆନ କୁଣ୍ଡଳୀ, ଯୋଉଟା ଦକ୍ଷିଣ ଭାରତରେ ପ୍ରଚଳିତ ହୁଏ, ସେଇଟା କୋଉ ପ୍ରକାରର ଆସନ୍ତୁ ଜାଣିବା। ଏବଂ ଦ୍ୱିତୀୟ ପୂର୍ବ ଭାରତୀୟ କୁଣ୍ଡଳୀ, ତୃତୀୟ ଉତ୍ତର ଭାରତୀୟ କୁଣ୍ଡଳୀ। ତ ଦକ୍ଷିଣ ଭାରତୀୟ କୁଣ୍ଡଳୀ କଣ? ଦକ୍ଷିଣ ଭାରତୀୟ କୁଣ୍ଡଳୀ ହଉଛି, ଦେଖନ୍ତୁ, ଏମିତି ଏକ କୁଣ୍ଡଳୀ ଯୋଉଥିରେ କି ରାଶି ଫିକ୍ସ, ଏଇଟା ମେଷ, ବୃଷ, ମିଥୁନ, କର୍କଟ, କର୍କଟ, ସିଂହ, କନ୍ୟା, ଏମିତି ହେଇକିରି ଏଇଟା ଆପଣଙ୍କର କ୍ଲକ୍ ୱାଇଜ ଡାଇରେକ୍ସନରେ ଆମେ କାଲକୁଲେଟ କରୁଛେ। ଆପଣଙ୍କର କୁଣ୍ଡଳୀ ଏମିତି ଲେଖା ହେଇଥିବ, ଯୋଉଠି ବି ଗୋଟେ ଜାଗାରେ ଲଗ୍ନ ଲେଖା ହେଇଥିବ। ସପୋଜ ଏଇ ଜାଗାରେ ଲଗ୍ନ ଲେଖା ହେଇଛି ବା ଲ ଲେଖା ହେଇଛି, ଲ ଟିଏ ଲେଖା ହେଇଥିଲେ ଆପଣ ସେଇଟାକୁ ଜାଣିବେ ଲଗ୍ନ। ତ ଲଗ୍ନ ହବ ଆପଣଙ୍କର କଣ? ପ୍ରଥମ ଭାବ। ଲଗ୍ନ ହେଇଯିବ ପ୍ରଥମ ଭାବ। ଆପଣ ଦ୍ୱିତୀୟ ଭାବ ବା ଦ୍ୱିତୀୟ ଘର କହିବେ କୁମ୍ଭକୁ, ତୃତୀୟ, ଚତୁର୍ଥ ମେଷ, ପଞ୍ଚମ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏହିପରି ଧନୁ ହବ ସେଇ କୁଣ୍ଡଳୀରେ ଦ୍ୱାଦଶ ଭାବ। ବା ଆପଣ ଗଣିଲା ବେଳକୁ କ୍ଲକ୍ ୱାଇଜ ଡାଇରେକ୍ସନରେ ଏମିତି ଗଣୁଛନ୍ତି, ଏଇ ଯୋଉ ଡାଇରେକ୍ସନ ଯାଉଛି ଏଇ ଡାଇରେକ୍ସନରେ ଆପଣ ଗଣୁଛନ୍ତି। ତ ଏଇଟା ହଉଛି ଆପଣଙ୍କର ଦକ୍ଷିଣ ଭାରତୀୟ କୁଣ୍ଡଳୀ। ସେହିପରି ଆମେ ଯଦି ପୂର୍ବ ଭାରତୀୟ କୁଣ୍ଡଳୀ କି ଯିବା, ପୂର୍ବ ଭାରତୀୟ କୁଣ୍ଡଳୀ କଣ? ଏଇଟା ହଉଛି ପୂର୍ବ ଭାରତୀୟ କୁଣ୍ଡଳୀ। ପୂର୍ବ ଭାରତୀୟ କୁଣ୍ଡଳୀରେ କଣ? ଏଇଟା ଏଣ୍ଟି କ୍ଲକ୍ ୱାଇଜ ଆପଣ ଗଣୁଛନ୍ତି ବା ଘଣ୍ଟାର ବିପରୀତ ଦିଗରେ ଚାଲିଲା ଭଳିଆ ଆମେ ଗଣୁଛେ। ଯେମିତି କି ଏଇଟା ହେଲା ମେଷ, ଏଇଟା ହଉଛି ରାଶି ଫିକ୍ସ ବା ଭାବ ଫିକ୍ସ ଆପଣଙ୍କର। ମେଷ ପରେ ବୃଷ ଏପଟକୁ ଗଲା ଲେଫ୍ଟ ସାଇଡ, ଡାହାଣ ସାଇଡ ରୁ ବାମ ସାଇଡ କୁ ଯେତେବେଳେ ଆମେ ଗଣୁଛେ ସେଇଟା ହଉଛି ପୂର୍ବ ଭାରତୀୟ କୁଣ୍ଡଳୀ। କିନ୍ତୁ ଆପଣଙ୍କର ରାଶି ଏଇଥିରେ ଫିକ୍ସ ଥାଏ। ସପୋଜ ମୁଁ ଏଇଠି ଲେଖିଲି ଲଗ୍ନ, ବା ଯଦି ଏଇଠି ମକର ଲଗ୍ନର ମକର ଜାଗାରେ ଲ ଲେଖା ହେଇଛି, ତେବେ ଆପଣ ବୁଝି ନେବେ ଏଇଟା ହଉଛି ମକର ଲଗ୍ନର କୁଣ୍ଡଳୀ। ଏଇଟା ହେଇଯିବ କଣ ଆପଣଙ୍କର ପ୍ରଥମ ଭାଗ। ଦ୍ୱିତୀୟ କୋଉଟା ହବ? ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ, କର୍କଟ ହେଇଯିବ ଆପଣଙ୍କର ସପ୍ତମ। ତେବେ ସେହିପରି ଆପଣ ଦଶମ ଯଦି କହିବେ, ତୁଳା ହେଇଯିବ ଏଇଠି ଦଶମ ଭାବ। ତେବେ ଏଇ ହିସାବରେ ଆମେ କୁଣ୍ଡଳୀକୁ ଦକ୍ଷିଣ ଭାରତୀୟ ଓ ପୂର୍ବ ଭାରତୀୟ କୁଣ୍ଡଳୀକୁ ଦେଖୁଛେ ବା ଗଣନା କରୁଛେ। ସେହିପରି ଯଦି ଉତ୍ତର ଭାରତୀୟ କୁଣ୍ଡଳୀକୁ ଆମେ ଯିବା, ତେବେ ଉତ୍ତର ଭାରତୀୟ କୁଣ୍ଡଳୀରେ ଆପଣଙ୍କର କଣ ହୁଏ? ଲଗ୍ନ ଫିକ୍ସ ଥାଏ। ଲଗ୍ନ ସଦାସର୍ବଦା ଏଇ ଘରଟି ହେବ, କିନ୍ତୁ ଭାବ ଏଇଠି ଯୋଉ ହିସାବରେ ଅଛି, ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ, ଷଷ୍ଠ, ସପ୍ତମ, ଯୋଉ ନମ୍ବର ଯୋଉଠି ଲେଖା ହେଇଛି, ଦଶମ ଭାବ କହିଲେ ଏଇଠି ମକର ରାଶି ହେଇଯିବ ଦଶମ ଭାବ। କିନ୍ତୁ ଏଠାରେ ଲଗ୍ନ ଫିକ୍ସ ଥାଏ। ଆପଣଙ୍କୁ ଏଇ କୁଣ୍ଡଳୀରେ ଏଇ ମାନେ ଦକ୍ଷିଣ ଭାରତୀୟ କୁଣ୍ଡଳୀ, ପୂର୍ବ ଭାରତୀୟ କୁଣ୍ଡଳୀ ଆଉ ଉତ୍ତର ଭାରତୀୟ କୁଣ୍ଡଳୀରେ କଣ ଫରକ ମିଳେ, ଯେ ପୂର୍ବ ଭାରତୀୟ ଉତ୍ତର ଭାରତୀୟ କୁଣ୍ଡଳୀରେ ଆପଣଙ୍କର ରାଶି ଫିକ୍ସ ବା ଘର ଫିକ୍ସ ହେଇକି ଥାଏ। ଏଇଟା ମେଷ ମାନେ ମେଷର ଘର। ଯେକୌଣସି କୁଣ୍ଡଳୀରେ ଯଦି ଏଇ ଟାଇପ ର କୁଣ୍ଡଳୀ ଆପଣ ଦେଖୁଛନ୍ତି, ଯୋଉଠି ବି ଦେଖିବେ ମେଷ ରାଶି କହିଲେ ଏଇ ଘର ମେଷ, ଏଇ ଘରଟି ମେଷ ରାଶିରେ ଫିକ୍ସ, ଏଇଟା ମିଥୁନ ରାଶି ପାଇଁ ଫିକ୍ସ। କିନ୍ତୁ ଆପଣ ଏଇଠି କଣ କରୁଛନ୍ତି? ବାମରୁ ଡାହାଣକୁ ଯାଉଛନ୍ତି ବା କ୍ଲକ୍ ୱାଇଜ ଡାଇରେକ୍ସନରେ ଆପଣ କାଲକୁଲେସନ କରୁଛନ୍ତି। ସେହିପରି ପୂର୍ବ ଭାରତୀୟ କୁଣ୍ଡଳୀରେ ମଧ୍ୟ ରାଶି ଫିକ୍ସ, ଘର ଫିକ୍ସ। ସେଇଠି କଣ ଆମେ ଲଗ୍ନ ଯୋଉଠି ଲେଖା ହେଇଥିବ ସେଇଠୁ ଏଣ୍ଟି କ୍ଲକ୍ ୱାଇଜ ବା ବାମ ହାତ ଆଡକୁ ଗଣୁଛେ, ଯୋଉଟାକୁ କୁହାଯାଉଛି ଆମର ପୂର୍ବ ଭାରତୀୟ କୁଣ୍ଡଳୀ। ଉତ୍ତର ଭାରତୀୟ କୁଣ୍ଡଳୀରେ କିନ୍ତୁ ଲଗ୍ନ ଫିକ୍ସ ଓ ଭାବ ଫିକ୍ସ। ଲଗ୍ନ ଫିକ୍ସ ହେଲେ ଭାବ ଅଟୋମେଟିକ ଫିକ୍ସ ହେଲା। କାହିଁକି? ଲଗ୍ନରୁ ଆମେ ଲେଫ୍ଟ ସାଇଡ ଗଣିବା ଯଦି, ତ ସିଏ ହବ ଦ୍ୱିତୀୟ ଭାବ, ବୃଷ ଏଇଠି ହେଇଯିବ ଦ୍ୱିତୀୟ ଭାବ। ସେଇପରି ଏଠାରେ କଣ ଯେ ଲଗ୍ନ ଫିକ୍ସ, କିନ୍ତୁ ରାଶି ଗୁଡାକ ଏଠି ବଦଳେ। ତ ଇଏ ହଉଛି ତିନି ପ୍ରକାରର କୁଣ୍ଡଳୀ, ଯୋଉଟା ଆମେ ପ୍ରାୟତଃ ଆମ ଭାରତ ବର୍ଷରେ ଏଇ କୁଣ୍ଡଳୀ ପ୍ରକାର ହିଁ ଚାଲେ। ତ ଏଇଠି ଜାଣିଲେ ଯେ ଆମର କୁଣ୍ଡଳୀ ହେଲା ତିନି ପ୍ରକାରର। ଦକ୍ଷିଣ ଭାରତୀୟ କୁଣ୍ଡଳୀରେ ରାଶି ଫିକ୍ସ, ଲଗ୍ନ ବଦଳେ, ଆଉ ଏହା କ୍ଲକ୍ ୱାଇଜ ଡାଇରେକ୍ସନରେ ଦେଖାଯାଏ। ପୂର୍ବ ଭାରତୀୟ କୁଣ୍ଡଳୀ ରାଶି ଫିକ୍ସ, ପ୍ରତ୍ୟେକ ରାଶି, ପ୍ରତ୍ୟେକ ଆପଣ ଯୋଉଠି ବି ଯୋଉ କୁଣ୍ଡଳୀ ବି ଦେଖୁଛନ୍ତି, ଏଇଠି ରାଶି ଫିକ୍ସ। ଏଇଟା ଏଣ୍ଟି କ୍ଲକ୍ ୱାଇଜ ଡାଇରେକ୍ସନରେ ଆମେ ଭାବ ଗୁଡାକୁ ନବା, ଲଗ୍ନ ଠାରୁ ଲଗ୍ନକୁ ଏକ ଗଣିକିରି, ବା ଲଗ୍ନ ପ୍ରଥମ ଭାବ ବା ତନୁ ଭାବ, ସେ ଲଗ୍ନକୁ ଏକ ଗଣିକିରି ଆମେ ଏଣ୍ଟି କ୍ଲକ୍ ୱାଇଜ ଡାଇରେକ୍ସନରେ ନବା ଭାବ ଗୁଡିକୁ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ଏମିତି ନବା। କିନ୍ତୁ ଉତ୍ତର ଭାରତୀୟ କୁଣ୍ଡଳୀରେ କଣ ହୁଏ ଯେ ଲଗ୍ନ ଫିକ୍ସ, ସେଇ ହିସାବରେ ଲଗ୍ନ ଫିକ୍ସ ହେଲା ମାନେ ଭାବ ଫିକ୍ସ ହବ, ରାଶି ଗୁଡିକ ପରିବର୍ତ୍ତନ ହବ। ଆଶା କରୁଛି ଆପଣ ମାନେ କିଛି ମାତ୍ରାରେ ବୁଝିଥିବେ। ଯଦି କିଛି ଡାଉଟ ହଉଛି, ଆପଣ ମତେ କମେଣ୍ଟ କରି ପ୍ରଶ୍ନ ବି ପଚାରି ପାରିବେ। ଆଶା କରୁଛି ଆପଣ ମାନେ ବୁଝିଥିବେ। ଯଦି ବୁଝିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ। ଫଳରେ ଆପଣ ଆଗାମୀ ଯୋଉ ଭିଡିଓ ଆସିବ, ତାହାର ନୋଟିଫିକେସନ ମଧ୍ୟ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।